ଦେଖନ୍ତୁ, ଜଗନ୍ନାଥ ପ୍ରଧାନ ତ ଗିରଫ ହୋଇନାହାନ୍ତି। ସେ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ଦେଖି ସେ ନିଜେ ଆତ୍ମସମର୍ପଣ କରିଛନ୍ତି। ଗଣତନ୍ତ୍ରରେ ଏହା ବିରଳ ଯେ ଗୋଟେ ଓଡ଼ିଆ ପୁଅ ଓଡ଼ିଆମାନଙ୍କ ପାଇଁ ଆଜି ସ୍ୱଇଚ୍ଛାରେ ଜେଲ୍ ଯାଇଛି। ଆଉ ମୁଁ ତ କହିବି ଯେ ଗଣତନ୍ତ୍ରରେ ଏହା ଶୁଭଙ୍କର ନୁହେଁ। ଯେଉଁଭଳି ଭାବରେ ଯେଉଁ ଘଟଣା ବିଏମ୍ସିରେ ହେଲା, ଏହା ଅତ୍ୟନ୍ତ ନିନ୍ଦନୀୟ। କିନ୍ତୁ ତା'ଠାରୁ ଅଧିକ ନିନ୍ଦନୀୟ ଓଏସ୍ ସଂଘ ଜଗନ୍ନାଥ ପ୍ରଧାନଙ୍କୁ ଆରେଷ୍ଟ କରିବା ପାଇଁ ଅଡ଼ି ବସିବା, ଯେଉଁଟାକି ଠିକ୍ କଥା ନୁହଁ। କାହିଁକି ନା ସେ ନା ସେ ଘଟଣାରେ ତାଙ୍କର ସମ୍ପୃକ୍ତି ଅଛି, ନା ସେଠି ସେ ଉପସ୍ଥିତ ଥିଲେ। ମୁଁ ଆଉ ଗୋଟେ କଥା କହି ରଖିବାକୁ ଚାହେଁ, ଓଡ଼ିଶା ଇତିହାସରେ ଏହା ମଧ୍ୟ ବିରଳ। ପୂର୍ବରୁ କେହି ସରକାର ଏଭଳି ପଦକ୍ଷେପ ନେଇନଥିବେ, ଯେଉଁଭଳି ପଦକ୍ଷେପ ବିଏମ୍ସି ଘଟଣାରେ ନିଆଗଲା। ଆକ୍ରମଣ ହେବାର ତୁରନ୍ତ, ଆକ୍ରମଣ ହେବାର ସଙ୍ଗେ ସଙ୍ଗେ ସରକାର ସେମାନଙ୍କୁ ପଦକ୍ଷେପ ନେଇ ଯେଉଁମାନେ ଆକ୍ରମଣକାରୀ ତାଙ୍କୁ ଗିରଫ କଲେ ଏବଂ ପାର୍ଟି ମଧ୍ୟ ସେମାନଙ୍କୁ ସସ୍ପେଣ୍ଡ କଲା, ପାର୍ଟି ମଧ୍ୟ ସସ୍ପେଣ୍ଡ କଲା। ଏଭଳି ପଦକ୍ଷେପ ବିଗତ ସମୟରେ କେବେ ଓଏସ୍ ସଂଘ ମଧ୍ୟ ଦେଖିନଥିବ। କିନ୍ତୁ ଏଠି ଓଏସ୍ ବନ୍ଧୁମାନଙ୍କର ମଧ୍ୟ ଦୋଷ ନାହିଁ, କାହିଁକି ନା ଏଠି ସବୁ ଓଏସ୍କୁ ଦୋଷ ଦେବା ବି ଉଚିତ ହେବନି ମୋ ମତରେ। କାହିଁକି ନା ଓଏସ୍ ସଂଘର ଯେଉଁମାନେ ପରିଚାଳକ, ଓଏସ୍ ସଂଘର ଯେଉଁମାନେ ପରିଚାଳକ ଏବଂ ଓଡ଼ିଶାର କିଛି ଓଏସ୍, ସେମାନଙ୍କର ବିଜେଡ଼ି ହ୍ୟାଙ୍ଗଓଭର ଯାଇନି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପାଣ୍ଡିଆନ ପ୍ରୀତି ଛାଡ଼ିନି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ତାମିଲ ପ୍ରୀତି ଛାଡ଼ିନି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଓଡ଼ିଶାରେ ସେମାନେ ବିଜେଡ଼ି କଥାରେ, ବିଜେଡ଼ି ନେତାମାନଙ୍କ କଥାରେ, ସେ ଆମର ଟ୍ରାଫିକ୍ କନେଷ୍ଟବଳ ଭାଇ ଏବଂ ପାଣ୍ଡିଆନ ବାବୁଙ୍କ କଥାରେ ଉଠବସ ହେଉଛନ୍ତି। ଏଇଟା ଏଥିରୁ ସ୍ପଷ୍ଟ ଅନୁମେୟ। ଆଉ ମୁଁ ତ କହିବି, ଯାହା ହେଉ ଗୋଟେ ଓଡ଼ିଆ ପୁଅ, ଯେଉଁଭଳି ଭାବରେ ଓଡ଼ିଆ ଲୋକ ଓଡ଼ିଶାରେ ହଇରାଣ ହେଉଥିଲେ ଏବଂ ଓଏସ୍ ସଂଘ ଯେଉଁ ଆନ୍ଦୋଳନ କରିଥିଲେ, ସେଥିରୁ ସାରା ଓଡ଼ିଶାବାସୀଙ୍କୁ ଏଭଳି ପରିସ୍ଥିତିରୁ ବଞ୍ଚାଇବା ପାଇଁ, ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ଥିଲା, ମହାପ୍ରଭୁଙ୍କର ରଥଯାତ୍ରା ଥିଲା, ଏଇ ପରିସ୍ଥିତିରେ ଓଡ଼ିଶାରେ କୌଣସି ଅଘଟଣ ନ ହେଉ ଓ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜଗନ୍ନାଥ ପ୍ରଧାନ ନିଜେ ଜେଲ୍ ଯାଇଛନ୍ତି ତାଙ୍କ ଇଚ୍ଛାରେ। ତେଣୁ ମୁଁ ଗୋଟେ ଓଡ଼ିଆ ହିସାବରେ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ଗୋଟେ ଓଡ଼ିଆ ପୁଅର ପରିଚୟ ଦେଇ ଓଡ଼ିଆ ଅସ୍ମିତାର ରକ୍ଷା କରିଛନ୍ତି।